ବିଚାରଶୀଳ ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ଧର୍ମ ଉପରେ ବିଶ୍ୱାସର ଅଧିକ ରଖିବେ ଏବଂ ଧାର୍ମିକ କାର୍ଯ୍ୟରେ ମଧ୍ୟ ନିଜକୁ ବ୍ୟସ୍ତ ରଖିବେ। କମ୍ ପରିଶ୍ରମ କରି କଠିନରୁ କଠିନତର କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ କର୍ମକ୍ଷେତ୍ରରେ ଭାଗ୍ୟ ଦୟ ଲକ୍ଷ୍ୟ କରିବେ ଏବଂ ନୂତନ କର୍ମ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ଦୀର୍ଘ ଦିନର ଶତ୍ରୁ ଉପରେ ମଧ୍ୟ ବିଜୟ ଲାଭ କରିବେ ଏବଂ କିଛି ଅଧୁରା କାର୍ଯ୍ୟକୁ ସମାପନ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ଅର୍ଜନ କରିବେ ଏବଂ କିଛି ବଡ଼ ଧରଣର କାର୍ଯ୍ୟ କରି ମଧ୍ୟ ସଫଳତା ପ୍ରାପ୍ତ କରିବେ। କୌଣସି କାରଣ ପାଇଁ ମଧ୍ୟ ମନ ଭିତରେ ଡର ଅସୁରକ୍ଷାର ଭାବନା ଲକ୍ଷ୍ୟ କରିବେ। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ କରିବେ। ଚାକିରି କର୍ମକ୍ଷେତ୍ରରେ ମଧ୍ୟ ଅଭୂତପୂର୍ଣ୍ଣ ସଫଳତା ରହୁଛି। ବ୍ୟାପାରରେ କମ୍ ଅର୍ଥ ଲଗାନ୍ତୁ, ଅଯଥାରେ ଯାତ୍ରା କରି ସମସ୍ୟାରେ ପଡ଼ିପାରନ୍ତି। ମାଆଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଚିନ୍ତା ବଢ଼ିବ। ସମାଜରେ ପ୍ରତିଷ୍ଠା ବଢ଼ିବ। ସମ୍ପତ୍ତି ସୁଖରୁ ବଞ୍ଚିତ ରହିବେ। ବହୁମୂଲ୍ୟ ଉପହାର ପ୍ରାପ୍ତ କରିବାର ଯୋଗ ରହୁଛି। କୌଣସି କାର୍ଯ୍ୟ ପାଇଁ କରିଥିବା ପରିଶ୍ରମ ପ୍ରୟାସରେ ମଧ୍ୟ ସଫଳତା ମିଳିବ। ଘରେ କୌଣସି ମାଙ୍ଗଳିକ କର୍ମ ଅନୁଷ୍ଠିତ ହେବାର ମଧ୍ୟ ସୂଚନା ପ୍ରାପ୍ତ କରିବେ। ଅଧୁରା କାର୍ଯ୍ୟକୁ ସମାପନ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଅବସର ରହୁଛି। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଂ ହ୍ରୋଂ ଜୋଂ ସହ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ପ୍ରତ୍ୟେକ ଦିନ ଏ ସପ୍ତାହର। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 5। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।